ସାହିତ୍ୟ ଜଗତର ତାରକା ଅସ୍ତମିତ ଆରପାରିରେ ସାହିତ୍ୟ ସମ୍ରାଟ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର କଟକ ବାସଭବନ ଚନ୍ଦ୍ରଭାଗାରେ ଶୋକର ଛାୟା ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟର ମହାରଥୀ ଜୟନ୍ତଙ୍କ ବିୟୋଗରେ ମୁହୂର୍ତ୍ତେ ଥମିଯାଇଛି ସାହିତ୍ୟ ଧାରା। 94 ବର୍ଷରେ ଆରପାରିକୁ ଚାଲିଯାଇଛନ୍ତି କବିତାର ବୈଜୟନ୍ତ କବି ଜୟନ୍ତ। ନଅଟି ଓଡ଼ିଆ କବିତା ସଂକଳନ ଓ 18ଟି ଇଂରାଜୀ କବିତା ସଂକଳନର ସ୍ରଷ୍ଟା ସାହିତ୍ୟ ତାରକା ଜୟନ୍ତଙ୍କ ଜନ୍ମ ହୋଇଥିଲା 1928 ଅକ୍ଟୋବର 22ରେ। 1971ରେ ପ୍ରଥମ କବିତା ସଂକଳନ ସ୍ୱୟମ୍ବର ଓ ଅନ୍ୟାନ୍ୟ କବିତା ପୁସ୍ତକର ପ୍ରକାଶ ପରେ ଜୟନ୍ତଙ୍କ ଆରମ୍ଭ ହୋଇଥିଲା ସୃଜନର ଜୟଯାତ୍ରା। ଜୟନ୍ତଙ୍କ ପ୍ରତିଟି ଶୈଳୀରେ ଥିଲା ଜୀବନ ଦର୍ଶନର ତତ୍ତ୍ୱ। ସାହିତ୍ୟ ପୁସ୍ତିକା ଚନ୍ଦ୍ରଭାଗାର ବି ସମ୍ପାଦକ ଥିଲେ ଜୟନ୍ତ। ସ୍ୱୟମ୍ବର, ପ୍ରତୀକ୍ଷା, ସମ୍ପର୍କ, କହିବି ଗୋଟିଏ କଥା, ଟିକିଏ ଛାଇ, ବାୟା ରାଜା, ଝାଞ୍ଜି ଆଦି ପୁସ୍ତକ ସାହିତ୍ୟ ଜଗତ ଲାଗି ସାଜିଛି ସମ୍ଭାର। ଆତ୍ମଜୀବନୀ ପାହିନୀ ରାତି ଥିଲା ସାହିତ୍ୟ ସମ୍ରାଜରେ ଏକ ଦସ୍ତାବିଜ। ଯେଉଁ ପ୍ରକାର କଣ୍ଟ୍ରିବ୍ୟୁସନ୍ ସେ ଦେଇଛନ୍ତି ଲିଟରେଚର୍ ୱାର୍ଲଡକୁ, ଏବଂ ଲେଖକ ହିସାବରେ ଜଣେ ଅତି ପ୍ରତିଷ୍ଠିତ ଲେଖକ ଥିଲେ, ଏବଂ ଆଜି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ, ବିଦେଶରୁ ମଧ୍ୟ ଅନେକ ଲିଟରେରୀ ପର୍ସନ୍ସ ଆଜି ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ଦୁଃଖିତ, ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା। ଜଣେ ଭଲ ସାହିତ୍ୟିକ ଲେଖକ ଆନ୍ତର୍ଜାତିକ ସ୍ତରରେ କବି ସାହିତ୍ୟିକ ଭାବରେ ସୁନାମ ଅର୍ଜନ କରିଥିଲେ ଭାରତବର୍ଷ, ଆଜି ଜଣେ ସୁଲେଖକ, ସୁକବି, ସୁଗାଳ୍ପିକ ଆଜି ହରେଇଛି। ଆଜି ନିଶ୍ଚିନ୍ତ ଭାବରେ ସେ ମହାନ ପୁରୁଷଙ୍କ ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଇଂରାଜୀରେ ଧୂରିଣ ସାହିତ୍ୟିକ ଜୟନ୍ତ ଅନେକ ଇଂରାଜୀ କବିତା ପୁସ୍ତକ ରଚନା କରି ବିଶ୍ୱ ସାହିତ୍ୟ ଜଗତକୁ କରିଛନ୍ତି ସମୃଦ୍ଧ। କ୍ଲୋଜ୍ ଦ ସ୍କାଏ, 10x10, ସ୍ୱୟମ୍ବର ଆଣ୍ଡ ଅଦର ପୋଏମ୍ସ, ଏ ଫାଦର୍ସ ଆୱାର୍ସ, ଏ ରେନ୍ ଅଫ୍ ରାଇଟ୍ସ, ୱେଟିଂ, ଦ ଫଲ୍ସ ଷ୍ଟାର୍ଟ, ରିଲେସନ୍ସିପ୍ ଇତ୍ୟାଦି। ଏହା ସହ ଦ ଗ୍ରୀନ୍ ଗାର୍ଡନର୍, ଡୋର୍ ଅଫ୍ ପେପର୍ ଆଦି ଗଳ୍ପ ପୁସ୍ତକ ରଚନା କରି ସାଉଁଟିଥିଲେ ଖ୍ୟାତି। କବି ଜୟନ୍ତ ମହାପାତ୍ର ଆମମାନଙ୍କ ପାଇଁ, ଯେଉଁମାନେ ଆମେ କଟକରେ ରହିଛୁ, ବଡ଼ ହୋଇଛୁ, ଯେଉଁମାନେ ଓଡ଼ିଶାର ଲୋକ, ଭାରତୀୟ, ସେମାନଙ୍କର ସମସ୍ତେ ସେ ପିତୃତୁଲ୍ୟ ଥିଲେ। ବୟସ ଉତ୍ତୀର୍ଣ୍ଣ ହୋଇଥିଲା ଠିକ, କିନ୍ତୁ କୌଣସି ଶିଶୁ ଆସିଲେ ଯାହା, ଏବଂ ବୃଦ୍ଧ ଆସିଲେ ସେହା, ସମସ୍ତଙ୍କୁ ସେ କାନ୍ଧରେ କାନ୍ଧ ମିଳେଇ କଥା କହୁଥିଲେ। କବି ଜୟନ୍ତଙ୍କ ପ୍ରଚଣ୍ଡ ସାହିତ୍ୟ ସାଧନା, ଅସୀମ ତ୍ୟାଗ ତାଙ୍କ ଲାଗି ସାଜିଥିଲା ଖ୍ୟାତି ଓ ସମ୍ମାନର ବର୍ଷା। ସେ ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଉତ୍କଳ ରତ୍ନ ସମ୍ମାନ, ସାରଳା ସମ୍ମାନ, ବିଶୁବ ପୁରସ୍କାର, ଗଙ୍ଗାଧର ଜାତୀୟ ସମ୍ମାନ, ଜାକବ ଗ୍ଲାଡଷ୍ଟୋନ୍ ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଦି ସମ୍ମାନରେ ହୋଇଥିଲେ ବିଭୂଷିତ। ଜୟନ୍ତ ଇଂରାଜୀ କବିତାରେ ପ୍ରଥମ କବି ଭାବେ ରିଲେସନ୍ସିପ୍ସ ପୁସ୍ତକ ଲାଗି ଲାଭ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ। ସାହିତ୍ୟ ଏକାଡେମୀର ଫେଲୋ ଲାଭ କରିବାରେ ଜୟନ୍ତ ବି ହେଉଛନ୍ତି ପ୍ରଥମ ଭାରତୀୟ ଇଂରାଜୀ କବି। ପ୍ରଖ୍ୟାତ ସାହିତ୍ୟିକ ଏ କେ ରାମାନୁଜମ୍, ଆର୍ ପାର୍ଥସାରଥୀ ଓ ଜୟନ୍ତ ହେଉଛନ୍ତି ସେହି ତିନି ସାହିତ୍ୟିକ ଯେଉଁମାନେ ପକାଇଥିଲେ ଭାରତୀୟ ଇଂରାଜୀ କବିତାର ଭିତ୍ତି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।